వాడి మీద ఉంటుంది. చూడి టేస్టీ టేస్టీ హాయ్ అక్కడ. ఏయ్ బాబాయ్ ফোপাড়ি পাইলেনি বড় এটা তো উঠে ফোপাড়ি পারিব এবে পড়ি যাবে পুরো পাচিলা পাচিলা বড়ি গুড়া রো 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 নেই আসে আগ আগুড়ে কড়ে গলা আউ দুই তিনটা খেলা পড়ছি আউ কোন সেইটাটা ভাঙ্গুনি ভর্তি হয়েছে গছরে লোক আসছে পকা পকা পড়ছি আনলো মিঠা মিঠা করে মানে হলদিয়া হলদিয়া করি ওটা পড়িযে ই খালি উপরে খালি হলদিয়া হলদিয়া হয়েছে হ্যাঁ আন সেটি কেন সেগোটা নেয়া কোট বইলা କୁଆଡ଼େ ଗଲା ସେଇ ତାରି ଚଢ଼ିଗଲା ଆଜି ବଢ଼ିଆ ପଢ଼ନା ମସ୍ତ ପଡ଼ିବେ ବଢ଼ିଆ ମାନେ ମିଠା କୋଡ଼ କେଡ଼େ ବଡ଼ ଇଟା ଆସିଛି ଏବେ ବର କୋଳି ଗଛ ଗଛରେ କେତେ ସାରା କୋଳି ହେଇଛି ବକାଟା ଫୁଲ ବସ୍ତା ଫୁଲ କରିଦେଇଛି କଳିରେ ହଳଦିଆ ହଳଦିଆ ଦେବା ସେ ଗୋଟେ ଦେଲୁ ଖା ମୋ ପାଖରେ ଅଛି ଗୋଟେ ଆମର କେତେ ସାରା ଫୁଲ ହେଇଥିଲା ମରିଗଲାନି ବର୍ଷ ସାରା ପାଣି ଦେଇ ବଞ୍ଚେଇ ବଞ୍ଚେଇ ରଖିବ କେବଳ ଏଇ ଏଇ ମାସ ପାଇଁ ଏଇ ମାସରେ ହିଁ ଏଇ ଫୁଲଟା ହିଁ ଫୁଟେ ସରିଲା ପରେ ସରିଗଲା କେତେ ସାରା ହେଇଥିଲା ମରି ମାରି ଏତିକି ବଞ୍ଚିକି ରହିଛି ଆଉ ଏଇଟା ଗୋଟେ ସୋ ଗଛ ବାପା ଆଣିଛନ୍ତି ବାପା କେଉଁଠୁ ତାକୁ ମାଗିକି ଆଣିଛନ୍ତି ଏସବୁ ଗଛ ଆମର ଥିଲା ମରିଯାଇଥିଲା ବାପା ପୁଣି ତାକୁ କେଉଁଠୁ ମାଗିକି ଆଣି ମୋତେ ଦେଇଛନ୍ତି ଲଗା ବୋଲି ମୁଁ ତାକୁ ଲଗେଇଛି ବଞ୍ଚିକି ଯାହା ହଉ ପଟ ଭଲ ଦେଖାହେଉଛି ଝଙ୍କାଳିଆ ଟିକେ ହେଇ ଆସିଲାଣି ସୁନ୍ଦର ଦେଖାହେଉଛି ଦୁଇଟା ଗଛ
ଆଉ ଆମର ଏଇଟା ଗୋଟେ ଗଛ ମୁଁ ଆଣି ଲଗେଇଥିଲି ଲକି ଦିଦିଙ୍କ ଘରୁ, ତାର କଢ଼ ହେଇଆସିଲାଣି। କେମିତିକା କ'ଣ ଫୁଲ ଫୁଟିବ କିଛି ଜଣା ନାହିଁ, ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। କେତେ ହେଇ 3, 4, 5 କଢ଼ ହେଇଛି, 4 କଢ଼ ହେଇଛି। ଏମିତି ପତ୍ର ଭରିଛି, ଖେଳ ହେଉଛି ସେ କେଉଁଠି, ଆମର ଆଜି ଖେଳ ହେଉଛି ଏଇଠି, ଆମର ଖେଳ ଚାଲିଛି ତାସ୍ ଖେଳ। ଆମେ ଛୋଟବେଳୁ ଦେଖି ଆସୁଛୁ ଏଠି ଲୋକମାନେ ଖେଳୁଛନ୍ତି, ଏବେ ବି ଆମର ଚାଲିଛି ଗୋଟେ ପରମ୍ପରା ହିସାବରେ। ଜୟସ ଦେଖୁଛ, ଜୟସ ଦେଖୁଛ, ଦେଖିବା ଫିଷ୍ଟ ଚାଲିଛି। ହଁ ଦେଖାଯାଉଛ, ଫିଷ୍ଟର ମେମ୍ବର ମାନେ କୁହ କୁହ କେତେ କେତେ ଆଳୁ ପରିବା ସନ୍ତୁଳା ହେଇସାରିଲା ପରେ ଚିକେନଟା ପଡ଼ିଛି, ତାପରେ ଚିକେନଟା ପଡ଼ି ସାରିଲା ପରେ କିଛି ସମୟ କଷା ହେଲା, 10 କଷିବା ପରେ ଜାଇଟା ପଡ଼ିଲା, ଜାଇଟା ପଡ଼ି 5 କଷା ହେଲା ପରେ ପାଣିଟା ଦିଆ ହେଇଛି। ବର୍ତ୍ତମାନ ସେ ଫୁଟିବା ପରେ ହେଇଗଲା, ଫୁଟି ସାରିଲା ପରେ ଓଲା ହବ, କମ୍ ସେ କମ୍ ପାଣି ଦେବାର ଅଧଘଣ୍ଟା ପରେ ତରକାରୀଟା ଓଲା ଯିବ ଆଉ। ଆକ୍ଚୁଆଲି ତମର ଆଇଟମର ନେମ୍ଟା କ'ଣ, ଏଇ ଡିସ୍ଟା ଯୋଉ ବନା ହେଉଛି ଚିକେନ ଘାଣ୍ଟିଆ, ମାନେ ଚିକେନ କୁ ପକେଇ ଦେଇ ତାକୁ କ'ଣ ସବୁ ଘାଣ୍ଟିଆ ମାନେ କେମିତି କ'ଣ, ସେ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ତାଙ୍କ ଡୋନେଟ୍ରେ ଫିଷ୍ଟଟା ହେଉଛି ଚିକେନ ଘାଣ୍ଟିଆ। ମାସକରେ କୁରକୁରେ ମେମ୍ବର ମାନେ ପଳେଇ ଆସିଲେ, ଫିଷ୍ଟର ମେମ୍ବର 8 ଅଛନ୍ତି, 8-9 ଜଣ ଭଳି ଅଛନ୍ତି। ପ୍ରାୟ ଗୋଟେ ସପ୍ତାହରେ 2 ଖଣ୍ଡେ ଫିଷ୍ଟ ହେଉଛି। ତାଙ୍କର ସୁଟେବୁଲ ପ୍ଲେସ୍ ଆମ ଘରଟା, ସେଥିପାଇଁ ସେ ଆଉ କେଉଁଠି ଯାଉନାହାନ୍ତି। ତମେ ତମ ଭାଗ୍ୟ ଭଲ କୁହ, ମୋ ହବଡ଼ ଆସିଛି, ଆମ ଭଳିଆ ମୁଗ ଆଣିଛ।